ଆଜି ବି ସେଇ ଦୁର୍ଘଟଣା କଥା ମନେ ପଡ଼ିଲାରୁ ଆଖିରୁ ଲୁହ ଝରି ଆସୁଛି। ସେ ଦିନ କେତେ ଭୟଙ୍କର ଥିଲା, କେତେ ପରିବାର ନିଜ ଆତ୍ମୀୟଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି। ଦୁଃଖରେ ଭାଙ୍ଗି ପଡ଼ିଥିବା ପରିବାରକୁ ଏକେ ସାନ୍ତ୍ୱନା ଜଣାଇଛନ୍ତି କଳାକାର ସଂଘ। ଯାଜପୁର ଜିଲ୍ଲା ଜାରକାସ୍ଥିତ କଳ୍ପତରୁଦା ଷ୍ଟାଡିୟମ ପରିସରରେ ଯାତ୍ରା ଟେକ୍ନିସିଆନ ଓ କଳାକାର ସଂଘ ପକ୍ଷରୁ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ ଆଜି ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ସୂଚନା ମୁତାବକ ଗତ ଜାନୁଆରୀ 24 ତାରିଖରେ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଘାଟିରେ ଧଉଳି ଗଣନାଟ୍ୟର ଏକ ଟ୍ରକ୍ ଓଲଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଟ୍ରକ୍ରେ ଯାତ୍ରା ଟେକ୍ନିସିଆନ କଳାକାରମାନେ ଯାଉଥିବା ବେଳେ ଘଟଣାସ୍ଥଳରେ 6 ଜଣଙ୍କର ମୃତ୍ୟୁ ଘଟିଥିବା ସହ ଏକାଧିକ ଆହତ ହୋଇଥିଲେ। ଏହି ଦୁର୍ଘଟଣାରେ କଳାକାର ଦିଲୀପ ଜେନା, ଅଶୋକ ମଲ୍ଲିକ, ଝାଡ଼େଶ୍ୱର ମାରାଣ୍ଡି, ମାଧବ ପଲେଇ, ମାତା ସୁର ମୁର୍ମୁ, ରାଇଟର ଦେହୁରୀଙ୍କ ମୃତ୍ୟୁ ଘଟିଥିଲା। ତେବେ ସଂଘ ପକ୍ଷରୁ ମୃତ ବ୍ୟକ୍ତିଙ୍କ ସମ୍ପର୍କୀୟକୁ ଜଣକା 30,000 ଟଙ୍କା ଲେଖାଏଁ ଆଜି ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ସେହିପରି ଦୁର୍ଘଟଣାରେ ଆହତ ତପୁଆ ବଳ ପରିବାରକୁ 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ଆମ ଯେଉଁ ଧଉଳି ଗଣନାଟ୍ୟର ଯେଉଁ ଆକ୍ସିଡେଣ୍ଟ ହୋଇଥିଲା, 6 ଜଣ ପିଲା ତାକୁ ମୃତ୍ୟୁବରଣ କରିଛନ୍ତି। ସେ ପିଲା ଆମରି ପିଲା, କାହିଁକିନା ତାଙ୍କୁ ନେଇକରି ଆମେ କାର୍ଯ୍ୟ କରୁ, ଯେହେତୁ ସେମାନେ କାମଟା ଆମେ ଦେଲେ ଆମେ ତାପରେ ସାଉଣ୍ଡ ଅପରେଟିଂ କରୁ କି ଲାଇଟ୍ ଅପରେଟିଂ କରୁ। ତେଣୁକରି ସେମାନେ ଯେତେ ଚାଲି ଯାଇଛନ୍ତି ସେଥିପାଇଁ ଆମର ମନ ବହୁତ ଦୁଃଖ ଅଛି। ତେଣୁକରି ଆମେ ସବୁ ଅପରେଟର୍ମାନେ ଏକତ୍ରିତ ହେଇ ଆମର ସବୁ ଅପରେଟର୍ ମୁଁ ନିଜେ ଏଇ ପ୍ରୋସେସ୍ଟା ମୁଁ ନିଜେ ଆରମ୍ଭ କରିଥିଲି। ସବୁ ଅପରେଟର୍ ଫୋନ୍ କରିଥିଲି, ଆମେ ଏକତ୍ରିତ ହୋଇ ଆମେ କହିଲେ କିଛି କିଛି ପଇସା କଲେକ୍ସନ୍ କରି ଆମେ ତାଙ୍କୁ ସାହାଯ୍ୟ କରିବା ପାଇଁ। ଆମେ ତ ତାଙ୍କୁ ପିଲା ଫେରେଇ ପାରିବା ନାହିଁ, ତାଙ୍କୁ ସାହାଯ୍ୟ କରିବା। ତେଣୁକରି ଏଇ ଯେଉଁ ପ୍ରୟାସଟା କରୁଛୁ, ସବୁ ସାଉଣ୍ଡ ଅପରେଟର୍ଙ୍କୁ ଏକାଠି କରି, ଲାଇଟ୍ ଅପରେଟର୍, ସାଉଣ୍ଡ ଅପରେଟର୍ ସମସ୍ତେ ଏକତ୍ରିତ, ସବୁ କଳାକାର, ଡ୍ୟାନ୍ସ ପିଲା, ଲେବର ସମସ୍ତେ ଆମେ କିଛି କିଛି କଲେକ୍ସନ୍ କରୁଛୁ। ସେଇ କଲେକ୍ସନ୍ ଯାହା କରି ଆଣିଛୁ, ଆଜି ତାଙ୍କୁ ଆମେ 6 ଜଣ ପରିବାରକୁ ଭାଗ ଭାଗ କରି ଦେଉଛୁ। ଜଣକେ ଆମର କଲେକ୍ସନ୍ ହେଇଛି 191,000 ଟଙ୍କା, ତା'ଦେହରୁ 10,000 ଟଙ୍କା ରଖିଦେଉଛୁ। ଯେଉଁ ପିଲାର ଗୋଡ଼ ଭାଙ୍ଗି ଯାଇଛି, ବେଶୀ ସିରିୟସ୍ ହେଇଛି, ତାକୁ 10,000 ଦେବୁ। ଆଉ ଯେଉଁ ରହିଲେ ଆମର ତାଙ୍କୁ 30,000 ଜଣକେ ଭାଗ ଭାଗ କରିକି ଆଜି ଆମେ ଦେଉଛୁ। ଯାତ୍ରାର ସବୁ ଟେକ୍ନିସିଆନ୍ଙ୍କ ପାଇଁ ଆମେ ଟେକ୍ନିସିଆନ୍ର ମୁଖ୍ୟ ହିସାବରେ ଆମେ ଆସିକି ପହଞ୍ଚିଛୁ। ଆଜି ଆଗାମୀ ଦିନରେ ଥିଲୁ, ଆଗାମୀ ବର୍ଷମାନଙ୍କରେ ଥିଲୁ, ଆଜିର ଦିନରେ ବି ଅଛୁ, ଆଗାମୀ ଦିନମାନଙ୍କରେ ବି ରହିବୁ, ଆପଣମାନଙ୍କ ପାଇଁ ଅଛୁ, ରହିବୁ ମଧ୍ୟ, ଏହା ଆମେ ପ୍ରତିଜ୍ଞାବଦ୍ଧ। ଯେଉଁ ଜାନୁଆରୀ 24 ଦିନ ଧଉଳି ଗଣନାଟ୍ୟ ସଡ଼କ ଦୁର୍ଘଟଣା ଘଟିଲା, ଟ୍ରକ୍ ଦୁର୍ଘଟଣା ଘଟିଲା, 6 ଜଣ ପ୍ରାଣହାନୀ ହେଲା, ସେଥିପାଇଁ ଆମେ କିଛି ଆର୍ଥିକ ସହାୟତା ଦେବା ପାଇଁ ଇଚ୍ଛା ପ୍ରକାଶ କରିକି ମୁଁ ଗୋଟେ ସୋସିଆଲ ମିଡ଼ିଆରେ ବି ଦେଇଥିଲି, ଲେଖାଟେ ଦେଇଥିଲି ଯେ ସମସ୍ତେ ଏକଜୁଟ ହୁଅନ୍ତୁ, ଯାତ୍ରା କଳାକାର, ମାଲିକ, ମ୍ୟାନେଜର, ଟେକ୍ନିସିଆନ୍ ସମସ୍ତେ ଏକଜୁଟ ହୁଅନ୍ତୁ, ହେଇକି କିଛି ଆମେ ସହାୟତା କରିବା, ଟଙ୍କା ସାହାଯ୍ୟ କରିବୁ। ଆମେ ଯାହା ଯାହା କଲେକ୍ସନ୍ କରୁଛୁ ପ୍ରତ୍ୟେକ ଅନୁଷ୍ଠାନରୁ, ଆମେ 191,000 କଲେକ୍ସନ୍ କରୁଛୁ। ଦୀପବୃତ ସବୁ କହିଲେ ଆଉ ତାକୁ ଆମେ 30,000 ଜଣକା କେତେ ଜଣଙ୍କୁ ଦେଇସାରିଲୁଣି, ଆଉ 2 ଜଣ ଆସୁଛନ୍ତି ତାଙ୍କୁ ଦେବୁ। ସଂଘ ପକ୍ଷରୁ ସୁଶାନ୍ତ ଦାସ, ନନ୍ଦ କିଶୋର ମହାକୁଡ, କୁମାର ମଙ୍କୁ, ପ୍ରଦୀପ୍ତ ମଲ୍ଲିକ, ନିର୍ମଳ ସ୍ୱାଇଁ, ମାନସ ରାଉତ, ନବଜ୍ୟୋତି ଦାସ, ରାମଚନ୍ଦ୍ର ସେନାପତି, ଗୌରବ ପଣ୍ଡା, ମନୋରଞ୍ଜନ ନାୟକ, ସମୀର ମଲ୍ଲିକ ପ୍ରମୁଖ ବିଭିନ୍ନ ଯାତ୍ରା ପାର୍ଟିର ମାଲିକଙ୍କୁ ଭେଟି 190,000 ଟଙ୍କା ସଂଗ୍ରହ କରିଥିଲେ। ଆଉ ମୃତକ ଓ ଆହତ ବ୍ୟକ୍ତିଙ୍କ ସମ୍ପର୍କୀୟକୁ ଡାକି ଏହି ଅର୍ଥକୁ ଆଜି ପ୍ରଦାନ କରାଯାଇଛି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।